ଓମ୍ ଶାନ୍ତି। ଆଜି 26 ଡିସେମ୍ବର 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ବର୍ତ୍ତମାନ ପାଠ ପଢ଼ୁଛ। ଏହା ପତିତରୁ ପବିତ୍ର ହେବାର ପାଠପଢ଼ା ଅଟେ। ତୁମକୁ ଏହି ପାଠ ନିଜେ ପଢ଼ିବା ସହିତ ଅନ୍ୟମାନଙ୍କୁ ପଢ଼େଇବାକୁ ହେବ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ବର୍ତ୍ତମାନ ପାଠ ପଢ଼ୁଛ। ଏହା ପତିତରୁ ପବିତ୍ର ହେବାର ପାଠପଢ଼ା ଅଟେ। ତୁମକୁ ଏହି ପାଠ ନିଜେ ପଢ଼ିବା ସହିତ ଅନ୍ୟମାନଙ୍କୁ ପଢ଼େଇବାକୁ ହେବ। ପ୍ରଶ୍ନ, ଦୁନିଆରେ କେଉଁ ଜ୍ଞାନ ଥାଇ ମଧ୍ୟ ଅଜ୍ଞାନ ଅନ୍ଧକାର ଘେରି ରହିଛି? ଉତ୍ତର, ମାୟାର ଜ୍ଞାନ। ଏହାଦ୍ୱାରା ବିନାଶ ହେଉଛି, ଚନ୍ଦ୍ର ପର୍ଯ୍ୟନ୍ତ ଚାଲି ଯାଉଛନ୍ତି। ଏହି ଜ୍ଞାନ ବହୁତ ଅଛି, କିନ୍ତୁ ନୂଆ ଓ ପୁରୁଣା ଦୁନିଆର ଜ୍ଞାନ କାହା ପାଖରେ ନାହିଁ। ସମସ୍ତେ ଅଜ୍ଞାନ ଅନ୍ଧକାରରେ ଅଛନ୍ତି। ଜ୍ଞାନ ନେତ୍ର ନଥିବାରୁ ସମସ୍ତେ ଅନ୍ଧ ପାଲଟି ଯାଇଛନ୍ତି। ତୁମକୁ ଏବେ ଜ୍ଞାନର ତୃତୀୟ ନେତ୍ର ମିଳୁଛି। ତୁମେ ନଲେଜଫୁଲ୍ ଅର୍ଥାତ୍ ଜ୍ଞାନବାନ ସନ୍ତାନମାନେ ଜାଣିଛ ଯେ ସେମାନଙ୍କ ବୁଦ୍ଧିରେ ବିନାଶର ଚିନ୍ତନ ଚାଲିଛି, ତୁମ ବୁଦ୍ଧିରେ ସ୍ଥାପନାର ବିଚାର ଚାଲୁଛି। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଶିବ ବାବା ଏହି ଦାଦାଙ୍କ ଶରୀରରେ ପ୍ରବେଶ କରି ଆମକୁ ମନୁଷ୍ୟରୁ ଦେବତା ଅର୍ଥାତ୍ ବିକାରୀରୁ ନିର୍ବିକାରୀ କରିବା ପାଇଁ ଗୀତା ଜ୍ଞାନ ଶୁଣାଉଛନ୍ତି। ଏହି ନିଶ୍ଚୟରେ ରମଣ କରିବାକୁ ହେବ। ଶ୍ରୀମତ ଅନୁସାରେ ଚାଲି ଶ୍ରେଷ୍ଠ ଗୁଣବାନ ହେବାକୁ ପଡ଼ିବ। ଯୋଗରେ ଯାତ୍ରା ଦ୍ୱାରା ବୁଦ୍ଧିକୁ ସୁନାର ପାତ୍ର କରିବାକୁ ହେବ। ବୁଦ୍ଧିରେ ଜ୍ଞାନକୁ ସଦାସର୍ବଦା ସ୍ଥାୟୀ ରଖିବା ପାଇଁ ମୁରଲୀ ନିଶ୍ଚୟ ପଢ଼ିବା ଅଥବା ଶୁଣିବାକୁ ହେବ। ଆଜିର ବରଦାନ, ନିଜର ପୋଜିସନ୍ ଅର୍ଥାତ୍ ପଦବୀର ସ୍ମୃତି ଦ୍ୱାରା ମାୟା ଉପରେ ବିଜୟ ପ୍ରାପ୍ତ କରୁଥିବା ନିରନ୍ତର ଯୋଗୀ ହୁଅ। ନିଜର ପୋଜିସନ୍ ଅର୍ଥାତ୍ ପଦବୀର ସ୍ମୃତି ଦ୍ୱାରା ମାୟା ଉପରେ ବିଜୟ ପ୍ରାପ୍ତ କରୁଥିବା ନିରନ୍ତର ଯୋଗୀ ହୁଅ। ବିସ୍ତାର, ଯେପରି ସ୍ଥୂଳ ପଦ ଅଧିକାରୀ ବ୍ୟକ୍ତି ତା'ର ପୋଜିସନ୍କୁ କେବେ ବି ଭୁଲିଯାଏ ନାହିଁ, ସେହିପରି ତୁମମାନଙ୍କର ପୋଜିସନ୍ ହେଲା ମାଷ୍ଟର ସର୍ବଶକ୍ତିମାନ। ଏହାକୁ ସର୍ବଦା ସ୍ମୃତିରେ ରଖ ଏବଂ ପ୍ରତିଦିନ ଅମୃତ ବେଳାରେ ଏହାକୁ ସ୍ମୃତିରେ ଜାଗ୍ରତ କର। ତେବେ ନିରନ୍ତର ଯୋଗୀ ହୋଇଯିବ ଏବଂ ସାରା ଦିନ ଏହାର ସହଯୋଗ ମଧ୍ୟ ମିଳିଚାଲିବ। ଏହାଛଡ଼ା ମାଷ୍ଟର ସର୍ବଶକ୍ତିମାନ ଆତ୍ମା ନିକଟକୁ ମାୟା ମଧ୍ୟ ଆସିପାରିବ ନାହିଁ। ଯଦି ତୁମେମାନେ ନିଜର ଉଚ୍ଚ ସ୍ଥିତିର ସ୍ମୃତିରେ ରହିବ, ତେବେ ମାୟାରୂପୀ ପିମ୍ପୁଡ଼ିକୁ ଜିତିବା ସହଜ ହୋଇଯିବ। ଆଜିର ସ୍ଲୋଗାନ, ଆତ୍ମରୂପୀ ପୁରୁଷକୁ ଶ୍ରେଷ୍ଠ କରିଲା ବାଲା ହିଁ ସଚ୍ଚା ପୁରୁଷାର୍ଥୀ ଅଟନ୍ତି। ଆତ୍ମାରୂପୀ ପୁରୁଷକୁ ଶ୍ରେଷ୍ଠ କରିଲା ବାଲା ହିଁ ସଚ୍ଚା ପୁରୁଷାର୍ଥୀ ଅଟନ୍ତି। ଆଚ୍ଛା, ମିଠେ ମିଠେ ଶିଖିଲାଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପ ଦାଦାଙ୍କୁ ପଦମ ପଦ୍ମ ଗୁଣା ୟାଦ ପ୍ୟାର ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।